पिता व पुत्र एवं पवित्र आत्मा को नाम रे आमेन। ईश्वर को स्तुति वंदना हो। हालेलुया हालेलुया हालेलुया। प्रेज द लॉर्ड प्रेज द लॉर्ड प्रेज द लॉर्ड। आसंतु ख्रीष्टों जगरे प्रिय भाई भोनी माने आज लुक लिखित सुसमाचार सात अध्याय पद संख्या 18-23 पर्यंत शुणा। जहनों शिष्य माने ए समस्त कथा ताहांकु जणाइले। एणु जहन तांकर दुई जन शिष्य को डाकी प्रभु को एही कथा पचारी बुझिबाकु पठाइले। जहांकर आसीबार थिला आपण कौन सही ना आमे आउ अन्य जनों अपेक्षार रहिबु। से माने जीशु को निकट को जाई कहिले दीक्षा गुरु जहन आम को आपण निकट को एक कथा पचारिबाकु पठाइछंती। जहांकर आसीबार थिला आपण कौन सही ना आमे आउ अन्य जनों अपेक्षार रहिबु। ठीक से ही समय रे जीशु अनेक रोगी पीड़ित वो भूतग्रस्त लोक सुस्थ कले एवं अनेक अंध लोक दृष्टिशक्ति देले। एणु जहनों द्वारा प्रेरित लोक मानकु से कहिले जाओ एवं तुम्हें माने जहा देखिल वो सुनिल ताहा जहनों को कुह। अंध दृष्टिशक्ति पाती पंगु चलती कुष्ठरोगी माने सुचि हुवंती बधिर शुणती मृत माने जीवित हुवंती एवं दरिद्र मानकु सुसमाचार प्रचार करा जाउछि एवं धन्य जीव माने मो सकाशे अपमान बोध करंती नाही। प्रिय भाई ओ भणी माने आजिर सुसमाचार रे आमे देखिबाकु पाउछु दीक्षा गुरु जहन तांकर दुई जन शिष्य मानकु जीशु को निकट को पठाई अछंती एवं जानिबाकु इच्छा पोषण करि अछंती कि जीशु कौन से ही व्यक्ति अटंती जहांक अपेक्षारे से माने रही अछंती। ए कथा सुनी प्रिय भाई भोनी माने आम्भ मानक मनरे एपरि द्वंद्व सृष्टि होई पारे कि जहन बाप्तिस्म एबे पर्यंत जीशु को आउ बुझी पारि नहांती कि बेले बेले मध्य प्रश्न आसे जीशु कोठारे जहाँ विश्वास थिला ताहा धीरे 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 त्रुटि हेबारे लागिछि ना विश्वास कम होउछि ना से जीशु को आउ संपूर्ण भावरे चिन्ह पारु नहांते। काहेकि आमे तीनि अध्याय षोहल पदरे सुंदर भावरे जहन बाप्तिस्म कहंती कौन कहंती मु से ही ख्रीस्त नुहे किंतु मो परे जी आसुछंती तांकर पादुकार बंधन फिटाइबाकु सुद्धा अयोग्य मु अटे। आउरी कहंती मु सिना जलरे दीक्षा स्नान दिए किंतु सीए तुम्हमानकु अग्नि एवं पवित्र आत्मांकर दीक्षा स्नान देबे। हेले जहन बाप्तिस्म से ही समय रे एते ख्रीस्तंक कथारे विश्वास थिला कि से पूरापूरी जानी पारुथिले कि तांको परे परमेश्वरंकर आउ जणे महान व्यक्ति आसुअछंती अद्वितीय पुत्र मसीह। से जानिथिले आउ जणे व्यक्ति मसीह आसुछंती किंतु आजिर सुसमाचार रे लुक लिखित सुसमाचार सात अध्याय आमे प्रथमरु जानिबा जहन दुई जण शिष्य मानको पठाउछंती एवं पचारि बुझुछंती जीशु ख्रीस्त कोन सही व्यक्ति अटंती कि तारो अर्थ आम माने निहाती जानी पारिबा। व्याख्याकारी माने एपरी व्याख्या करि अछंती कि काले जहन बाप्तिस्मंकर विश्वास धीरे धीरे कमी जाउछि आउ नहले होइ पारे जीशु ख्रीस्त से मसीह बोली विवेचित होबा निमन्ते मसीह बोली प्रसिद्ध होबा निमन्ते शीघ्र कार्य करू नहांती धीरे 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 ईश्वरंकर कार्य करू अछंती। तेणु जीशु ख्रीष्ट से ही समय रे जेते बेले जहनंकर दुई शिष्य माने आसी से ही समय रे अनेक कार्य कले अंधमान को दृष्टिशक्ति देले रोगी मान को सुस्थ कले बधिर मान को सबल शक्ति देले एही पर भाव रे अनेक कार्य कले एवं सेमान को कहिले जाओ पुनश्च एवं जहनं को कुह बधिर माने सुनंती अंध देखंती छोटा चलंती
ଏବଂ ଶେଷରେ ଯୀଶୁଖ୍ରୀଷ୍ଟ ଆଉ ଗୋଟିଏ କଥା କହିଦେଉଛନ୍ତି, କ'ଣ? ଦରିଦ୍ରମାନଙ୍କ ଠାରେ ସୁସମାଚାର ପ୍ରଚାର କରାଯାଉଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ମସିହଙ୍କର ଆଉ ଗୋଟିଏ ବିଶିଷ୍ଟ କାର୍ଯ୍ୟ ହେଉଛି ଦରିଦ୍ରମାନଙ୍କ ଠାରେ ସୁସମାଚାର ପ୍ରଚାର କରିବା। ଦରିଦ୍ର ସୁନ୍ଦର ଭାବରେ ଲୁକ୍ ଆମ୍ଭମାନଙ୍କୁ ଶେଷରେ କହିଦେଇଅଛନ୍ତି। ପ୍ରଥମେ ଅନ୍ଧ ଦେଖନ୍ତି, ଛୋଟା ଚାଲନ୍ତି, ରୋଗ ସୁସ୍ଥ ହୁଅନ୍ତି, ଏହିପରି ଭାବରେ କହିଲା ପରେ ଲୁକ୍ ଲେଖିଛନ୍ତି କି ଏବଂ ଦରିଦ୍ରମାନଙ୍କୁ ସୁସମାଚାର ପ୍ରଚାର କରାଯାଉଛି। ଅର୍ଥାତ୍ ଦରିଦ୍ରମାନଙ୍କୁ ସେ ଅନ୍ଧ କିମ୍ବା ଛୋଟା କିମ୍ବା ଏପରି ବଧିର ଏମାନଙ୍କ ସହିତ ସେ ଅଲଗା କରୁନାହାନ୍ତି। ଲୋକଙ୍କର ଅର୍ଥ ଏଇ ଯେ ଦରିଦ୍ର କଥା କହିଲେ ଏମାନଙ୍କୁ ମଧ୍ୟ ବୁଝାଉଛି। ହେଲେ ସମସ୍ତେ ଗରିବ ଦୁଃଖୀ ରଙ୍କୀ, ଗରିବ ଦୁଃଖୀ ରୋଗଗ୍ରସ୍ତ ଅନ୍ଧ ବଧିର ସମସ୍ତେ ହେଲେ ଦରିଦ୍ର ବ୍ୟକ୍ତିମାନେ। ହେଲେ ଲୋକଙ୍କୁ କହିବା ଅନୁଯାୟୀ ସମସ୍ତଙ୍କ ପାଇଁ ଯୀଶୁ ଖ୍ରୀଷ୍ଟ ଆସିଅଛନ୍ତି ସୁସମାଚାର ପ୍ରଚାର କରିବା ନିମନ୍ତେ। ତେଣୁ ମସିହଙ୍କର ଏହିସବୁ ଗୁଣଗୁଡ଼ିକୁ ଆଜି ପ୍ରଦର୍ଶିତ କରୁଅଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଯେତେବେଳେ ଆମେ ପାଠ କରୁଅଛୁ, ଆପଣ କ'ଣ ସେହି ବ୍ୟକ୍ତି ଅଛନ୍ତି ନା ଆମେ ଆଉ କାହାର ଅପେକ୍ଷାରେ ରହିବୁ? ଏହି କଥା କହିଲା ବେଳେ ଆମ୍ଭେମାନେ ଯିଶାୟାଙ୍କ ଗ୍ରନ୍ଥକୁ ଯାଇପାରିବା, 7:14 ଯେଉଁଠାରେ ଲେଖା ହେଇଥିଲା, ଜଣେ କନ୍ୟା ପୁତ୍ର ପ୍ରସବ କରିବ ଏବଂ ତାଙ୍କର ନାମ ହେବ ଇମାନୁଏଲ। ପ୍ରିୟ ଭାଇ ଓ ଭଉଣୀମାନେ, ଯିଶାୟାଙ୍କ ଗ୍ରନ୍ଥରେ ଏହି ଶବ୍ଦକୁ ପୁଣି ଥରେ ଏଠାରେ ଆମେ ଦେଖିବାକୁ ପାଇବା। ତେଣୁ ଜହନ ବାପ୍ତିସ୍ମଙ୍କ କଥା ଏହି ଯେ କି ଯିଶାଇ ଭବିଷ୍ୟତ ବକ୍ତା ଯାହା କହିଥିଲେ ଏହି ବ୍ୟକ୍ତି କ'ଣ ସେହି ଅଟନ୍ତି, ଏହିପରି ଭାବରେ ମଧ୍ୟ ଆମ୍ଭମାନେ ବ୍ୟାଖ୍ୟା କରିପାରିବା। ଆହୁରି ଆମେ ଜାଣିପାରିବା, ଲୁକ୍ ଜାଣି ଜାଣି ଜହନ କାରାଗାରରେ ଅଛନ୍ତି ବୋଲି ଏଠାରେ ଦର୍ଶାଉନାହାନ୍ତି। ଏଠାରେ ଖାଲି ଦର୍ଶାଉଛନ୍ତି, ଶିଷ୍ୟମାନଙ୍କୁ ପଠାଉଛନ୍ତି, କିନ୍ତୁ ଜହନ କାରାଗାରରେ ଅଛନ୍ତି ଏବଂ ଜହନଙ୍କର ଶିଷ୍ୟମାନେ ଯାହା ସବୁ ଦେଖିଥିଲେ ତାହା ଜହନଙ୍କୁ ଜଣାଉଛନ୍ତି ଏବଂ ଜହନ ପୁଣି ଥରେ ସେମାନଙ୍କୁ ପଠାଉଛନ୍ତି, ଯାଇ ପଚାରି ଆସ ଯୀଶୁଙ୍କୁ କି ସେ କ'ଣ ସେହି ବ୍ୟକ୍ତି ଅଟନ୍ତି ଯାହାଙ୍କ ପାଖରେ ଆମେ ରହିଅଛୁ। ପ୍ରଥମ ବାକ୍ୟରେ ଆମେ ଶୁଣିଲୁ ଜହନଙ୍କ ଶିଷ୍ୟମାନେ ଏ ସମସ୍ତ କଥା ତାଙ୍କୁ ଜଣାଇଲେ। ହେଲେ କି ସମସ୍ତ କଥା? ପ୍ରିୟ ଭାଇ ଭଉଣୀମାନେ, ଯାହା ସବୁ କାର୍ଯ୍ୟ, ଯାହା ସବୁ କଥା ସେମାନେ ଶୁଣିଅଛନ୍ତି, ଯାହା ସବୁ କାର୍ଯ୍ୟ ସେମାନେ ଦେଖିଅଛନ୍ତି ଯୀଶୁଙ୍କର, ସେହି ସବୁ କାର୍ଯ୍ୟଗୁଡ଼ିକୁ ସେମାନେ ଜହନଙ୍କୁ ଜଣାଇଅଛନ୍ତି। ତେଣୁ ଜହନ ସେମାନଙ୍କୁ ପଚାରୁଛନ୍ତି ସେହି ବ୍ୟକ୍ତି ଅଟନ୍ତି ନା ଆଉ କାହା ଆଉ ଜଣଙ୍କ ଅପେକ୍ଷାରେ ଆମେ ରହିବୁ। ତେଣୁକରି ପ୍ରିୟ ଭାଇ ଓ ଭଉଣୀମାନେ, ସେମାନେ ଅଲରେଡ଼ି ଜାଣିସାରିଛନ୍ତି ମସିହ ଆସିଛନ୍ତି ଏବଂ ମସିହଙ୍କର କାର୍ଯ୍ୟକଳାପକୁ ସେମାନେ ଶୁଣୁଛନ୍ତି ଏବଂ ଦେଖୁଅଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ଲୁକ୍ ଜାଣି ଜାଣି ଏଠାରେ ଜହନ କାରାଗାରରେ ଅଛନ୍ତି ବୋଲି ସେ ଦର୍ଶାଉନାହାନ୍ତି, କାହିଁକି ସେ ଅଲରେଡ଼ି ଲୁକ୍ ଲିଖିତ ସମାଚାର 3:19 ସେ ଦେଇଦେଇଅଛନ୍ତି। ସେଠାରେ ସେ ଲେଖିଦେଇଅଛନ୍ତି କି ହେରୋଦ ଜହନଙ୍କୁ କାରାରୁଦ୍ଧ କରିଥିଲେ। ତେଣୁକରି ଏବେ ଆଉ 7:00 ଜହନ କାରାଗାରରେ ଅଛନ୍ତି ବୋଲି ଆଉ ଦର୍ଶାଉନାହାନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଏହି ସୁସମାଚାରରୁ ଆମେ ଅନେକ କିଛି ଶିକ୍ଷା କରିପାରିବା। ଆମ୍ଭମାନଙ୍କ ଜୀବନରେ, ଦୈନନ୍ଦିନ ଜୀବନରେ ଆମ୍ଭେମାନେ ମଧ୍ୟ ସେହି ଯୀଶୁଙ୍କର ଅପେକ୍ଷାରେ ଅଛୁ। ବିଶେଷତଃ ଏହି ଆଗମନ କାଳରେ ଆମେ ତାଙ୍କର ଆଗମନକୁ ଅପେକ୍ଷା କରିଅଛୁ, ଆଉ ଦ୍ୱିତୀୟ ଆଗମନ ସେ କରିବେ ଏବଂ ଆମ ମଧ୍ୟରେ ପୁଣି ବାସ କରିବେ। ଆମର ବିଶ୍ୱାସ ଏବଂ ଆଶା ବର୍ତ୍ତମାନ ଆମେ ପ୍ରତୀକ୍ଷାରେ ଅଛୁ। ଆମେ ମଧ୍ୟ ବର୍ତ୍ତମାନ ଜାଣିବା ଉଚିତ ମସିହ ଆସିଲେ ଆମ୍ଭମାନଙ୍କ ଜୀବନରେ କି ପ୍ରକାର ପରିବର୍ତ୍ତନ ହେବ। ଆମ୍ଭେମାନେ ଜହନଙ୍କ ପରି ଡାଉଟ୍ କରିବା ନା ବିଶ୍ୱାସ କରିବା? କିନ୍ତୁ ଆମେ ସମସ୍ତ କଥାରୁ ଜାଣିବା ଉଚିତ ଯେ ଆମର ମଣ୍ଡଳୀ, ଆମ୍ଭମାନଙ୍କର ଧର୍ମଗ୍ରନ୍ଥ, ଆମ୍ଭମାନଙ୍କର ପ୍ରାର୍ଥନା ଗୁଡ଼ିକ, ଆମ୍ଭମାନଙ୍କର ପ୍ରତ୍ୟେକ ଅନୁଭୂତିକୁ ନେଇ ଆମେ ବିଶ୍ୱାସ କରିବା ଉଚିତ ଯେ ସେ ହିଁ ମସିହ ଯୀଶୁଖ୍ରୀଷ୍ଟ
ଅଲରେଡ଼ି ଆମ ସହିତ ଆସିଅଛନ୍ତି, ଆମ ସହିତ ବାସ କରିଅଛନ୍ତି, ଆମମାନଙ୍କୁ ଶିକ୍ଷା ଦେଇଅଛନ୍ତି, ଆମମାନଙ୍କୁ ସୁସମାଚାର ଶୁଣାଇଅଛନ୍ତି, ଏବଂ ବର୍ତ୍ତମାନ ଆମେ ତାହାଙ୍କର ଦ୍ୱିତୀୟ ଆଗମନରେ ଅପେକ୍ଷାରେ ଅଛୁ। ପ୍ରିୟ ଭାଇ ଭଉଣୀମାନେ, ବିଶ୍ୱାସର ସହିତ ବଞ୍ଚିବା, ବିଶ୍ୱାସର ସହିତ ଅପେକ୍ଷା କରିବା, ତାହେଲେ ସେ ଯେବେ ଆସିବେ ଆମ୍ଭମାନଙ୍କୁ ବିଶ୍ୱାସ ଥିବା ଦେଖିବେ, ପ୍ରାର୍ଥନାରତ ଥିବା ଦେଖିବେ ଏବଂ କାର୍ଯ୍ୟ କରୁଥିବା ଦେଖିବେ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ ଏହି ବିଶ୍ୱାସରେ ବଞ୍ଚିବା ଏବଂ ସଦାସର୍ବଦା ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କର ଦ୍ୱିତୀୟ ଆଗମନରେ ମୁହାଁମୁହିଁ ଦର୍ଶନ ନିମନ୍ତେ ପ୍ରସ୍ତୁତ ହେବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଇସ୍ ଦ ଲର୍ଡ଼। ଜୟ ଯୀଶୁ।